ଝାରସୁଗୁଡ଼ା ଜିଲ୍ଲା ଭାଳେଶ୍ୱର ପଞ୍ଚାୟତର ଏକ ଉପାନ୍ତ ଗାଁ ହେଉଛି ଭୂତକାପଡ଼ା। ଏହି ଗାଁ ବିଷୟରେ ଆଗରୁ ହୁଏତ କେହି କେହି ଜାଣିଥିବେ, କିନ୍ତୁ ଏହି କିଛି ଦିନ ତଳେ ଡ୍ରୋନ୍ ସାହାଯ୍ୟରେ ଭତ୍ତା ବଣ୍ଟନକୁ ନେଇ ରାଜ୍ୟ ତଥା ଦେଶରେ ଗାଁର ନାଁ ଖବରର ଶିରୋନାମା ପାଲଟିଥିଲା। ପ୍ରକୃତରେ କ'ଣ କେବଳ ଡ୍ରୋନ୍ ହିଁ ଏହି ଗାଁ ପାଇଁ ବିକାଶର ବାହକ ହେବ ନା ଆବଶ୍ୟକତା ଆଉ କିଛି ଅଛି, ଯାହାକୁ ନେଇ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଏହି ଗାଁକୁ ଯିବାକୁ ହେଲେ ଚାରିଆଡ଼େ ଜଙ୍ଗଲ, ଅଣଓସାରିଆ ରାସ୍ତା ସହ ଜଙ୍ଗଲ ଘେରା ରାସ୍ତା ଦେଇ ଯିବାକୁ ପଡ଼େ। ଏହି ଗାଁରେ ପ୍ରାୟ 50 ପରିବାର ସହ 250 ଲୋକ ବସବାସ କରନ୍ତି। ରୋଜଗାର ପାଇଁ ଅଧିକାଂଶ ଦାଦନକୁ ହିଁ ଭରସା କରନ୍ତି। ମୌଳିକ ସୁବିଧା କଥା ଯଦି ଆମେ କହିବା, ତେବେ 40 ଜଣ କୁନି କୁନି ଛୁଆ ଥିବା ଏହି ଗାଁରେ ଅଙ୍ଗନବାଡ଼ିଟିଏ ନାହିଁ କି ସ୍କୁଲଟିଏ ବି ନାହିଁ। ରାସ୍ତା କହିଲେ ଗାଁର ଜଙ୍ଗଲ ରାସ୍ତା, ଆଉ ବର୍ଷା ହେଲେ ବିଚ୍ଛିନ୍ନ ହୋଇଯାଏ ଗାଁ। ଆମ୍ବୁଲାନ୍ସ ଆଏ କି ପାଖେ ଖାତି ରୋଡ୍ ବି ନାଇଁ ନ, ଗର୍ଭବତୀ ରାତ ବି କାଲକେ ହୋଇଥିଲେ ଜାଣି ପାରୁଛେ, ଆଉ ଛୋଟ ଛୋଟ ଜନମ ହେଲେ ଲେକା ପଇଦା ହୋଇଛେ, ତ ଆମେ ପୋଲିଆ ପିଆଲେ ଘାମେ ଧରି ଧରି ଯାଇଛେ। ଆମର ଗାଁ ପାଖେ ଅଙ୍ଗନବାଡ଼ି ନାଇଁ ନ, ଆମର ପାଖେ ସ୍କୁଲ ନାଇଁ ନ, ଜଙ୍ଗଲ ଆଖେ ପାଖେ ବଚ୍ଚା ଲୋକ ଜାଣି ପାରବା। ମୋଲା କୁଛ ନି ମିଲତେ, ଚଉ ନି ମିଲତେ, ନା ପେନ୍ସନ୍ ନି ମିଲତେ, କହିଚ ନି ମିଲତେ। ଘରବାଲା 5-6 ସାଲ ହୋଗି ବିତ ଗିଆ, କାକର କରନି ରେ, ହମ ଏକେଲା ରଥ। ଆମର ଗାଁରେ ରାସ୍ତା ନାଇଁ ନ, ସ୍କୁଲ ନାଇଁ ନ, ଅଙ୍ଗନବାଡ଼ି ବି ନାଇଁ ନ, ଖରାଦିନେ ଝିଅମାନେ ପୈଦଲ ଯାସେ, ଆଉ ବର୍ଷା ଦିନେ ଘରେ ରହିସନ୍, ଯାଇବା ଲାଗି କିଛି ସୁବିଧା ନାଇଁ ନ। ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଥିବା ଏହି ଗାଁର ଲୋକଙ୍କ ଆର୍ଥିକ ସ୍ଥିତି ବି ଦୁର୍ବଳ। ରୋଜଗାର ପାଇଁ ଲୋକେ NRGS ଯୋଜନା ଉପରେ ବିଶ୍ୱାସ କରିପାରୁନାହାନ୍ତି। ଯେଉଁ କିଛି ଦିନ ବି କାମ କରୁଛନ୍ତି, ତାର ପାଉଣା ପାଇବା ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ୁଛି। ଅନ୍ୟପଟେ ବର୍ଷକୁ କାଁ ଭାଁ 40 ଦିନ କାମ ମିଳୁଛି, ଯେଉଁଥିପାଇଁ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ସେପଟେ ସ୍ୱାସ୍ଥ୍ୟ କଥା ନ କହିବା ଭଲ, ବର୍ଷା ଦିନେ ରାସ୍ତା ନଥିବାରୁ ଜନନୀ ଯନ୍ତ୍ରଣା ବି ଦ୍ୱିଗୁଣିତ ହୋଇଥାଏ। ସେହିପରି ଲୋକେ ଆବାସ ଯୋଜନାରେ ସାମିଲ ହୋଇନଥିବା ଅଭିଯୋଗ କରନ୍ତି। ଗାଁରେ ଥିବା କିଛି ବିଧବା ମହିଳାଙ୍କୁ ଏ ଯାଏଁ ତାଙ୍କର ଭତ୍ତା ମିଳିପାରିନାହିଁ, କିନ୍ତୁ ସରପଞ୍ଚଙ୍କ ଦୃଢ଼ୋକ୍ତି ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିବା ପାଇଁ ଅନେକ ଯୋଜନା କରାଯାଇଛି। ସବୁଠାରୁ କେ ଅସୁବିଧା ଅଛନ୍ ଆଜ୍ଞା, କାଇଁ କରମୁ? ଆମର ଗାଁରେ ସ୍କୁଲ ନାଇଁ ନ, ନା ଅଙ୍ଗନବାଡ଼ି ନାଇଁ ନ, ଛୁଆମାନେ ପଢ଼ି ନାଇଁ ପାରୁସେ, ଜଙ୍ଗଲ ବାଟ ପଢ଼ି ଯାଇସୁନ୍ ତ ଡରସୁଁ, ସେ ବାଟକେ ନଦୀ ଆସୁନ୍ ତ ପାଣିରେ ପଡ଼ିସୁନ୍, କେନ୍ତା କରି ଯାଇମୁ ଛୁଆମାନେ? ଆମର ଗାଁ କିଛି ନାଇଁ ନ ସୁବିଧା, ଭୂତକାପଡ଼ାରେ ଅଙ୍ଗନବାଡ଼ି ସୁବିଧା ନାଇଁ ନ, ନା ରୋଡ୍ କେ ସୁବିଧା ନାଇଁ ନ, ନ ଡକ୍ଟର ପାନି କେ କିଛି ସୁବିଧା ନାଇଁ ନ ଆଜ୍ଞା। ଆମର ଗାଁ ବହୁତ ଲୋକ ରାତ କେ ତ ବହୁତ ମୁସ୍କିଲ ହେବାନି ଆଜ୍ଞା, ଜାନା ଯିବା ଲାଗି ହେବା ଲାଗି କିଛି କେ କେନ ଆଇବ ଆଜ୍ଞା, କିଛି ନି ସୁବିଧା ନାଇଁ ନ, ରୋଡ୍ ନାଇଁ ନ, ନା ଡାକ୍ତର ପାନି ନାଇଁ ନ, ନା ଦୁକାନ ପାନି କିଛି ନାଇଁ ନ ଆଜ୍ଞା। ଆଗକେ ବି ଦରକାର ପଡ଼ିଲେ ଡ୍ରୋନ୍ ଥି ପେନ୍ସନ୍ ପଠାମୁ ଆମେ। ଆଉ କାଣ ସମସ୍ୟା ଅଛେ? ସ୍କୁଲର ସମସ୍ୟା ଅଛେ, ରାସ୍ତାର ସବୁନୁ ବେଶୀ ତ ରାସ୍ତାର ସମସ୍ୟା ଅଛେ, ଅଙ୍ଗନବାଡ଼ି ସେନୁ ନାଇଁ ନ, ସ୍କୁଲ ନାଇଁ ନ, ତ ଆମେ ଯେନ୍ଟା ଆମର ଦ୍ୱାରା ହେଇପାରୁଛେ ହେଟା ଆମେ କରୁଛୁ, ଆଉ ଇଟା ତ ଆମର ଦ୍ୱାରା ନାଇଁ ହେଇପାରବାର, ଯେ ଆମେ କୋସିସରେ ଅଛୁ ଯେତେ ଜଲ୍ଦି ହେଲେ ହେତ୍କି ଜଲ୍ଦି ଆମେ କରମୁ। ଏତେ ଗୁଡ଼ିଏ ସମସ୍ୟା ଥିବା ଏହି ଗାଁରେ ବିକାଶର ବାହକ କେବଳ ଡ୍ରୋନ୍ ନ ହୋଇପାରେ ଏକଥା ସମସ୍ତେ ହୃଦୟଙ୍ଗମ କରିପାରୁଥିବେ। ଡ୍ରୋନ୍ ନୁହେଁ ବରଂ ରାସ୍ତା, ଅଙ୍ଗନବାଡ଼ି, ସ୍କୁଲ, NRGS କାମ ହିଁ ଏହାର ବିକଳ୍ପ। ସ୍ମାର୍ଟ ପଞ୍ଚାୟତର ସ୍ୱପ୍ନ ଦେଖୁଥିବା ସ୍ଥାନୀୟ ସରପଞ୍ଚଙ୍କ ପ୍ରଶାସନ ସହଯୋଗ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଭୂତକପଡ଼ା ଗାଁରେ ବିକାଶ କେବେ ପହଞ୍ଚିବ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।